ପରିଚୟ। ଓଡ଼ିଶା ଷ୍ଟେଟ୍ ପାଇକ ଆଖଡ଼ା ମହାସଂଘର ମୁଁ ନିଜେ ହେଉଛି ଓଡ଼ିଶା ଷ୍ଟେଟ୍ ପାଇକ ଆଖଡ଼ାର ସଭାପତି। ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ। ଆଜି ଆମେ ସମସ୍ତେ ଗର୍ବିତ। ଆମର 5ଟି ପାଣ୍ଡିଆନ ସାହେବ ବରୁଣେଇ ଗଡ଼ରେ ପାଇକ ସ୍ମାରକୀ କରାଯିବା ପାଇଁ, ପାଇକ ଏକାଡେମୀ କରିବା ପାଇଁ ଏବଂ ସେଠାରେ ଘୋଷଣା କରାଗଲା ଖୋର୍ଦ୍ଧାର ଗଡ଼ରେ କରାଯିବ। ତେଣୁ ଅନୁଷ୍ଠାନ ତରଫରୁ, ପାଇକ ଭାଇ ଭଉଣୀମାନଙ୍କ ତରଫରୁ, ଲକ୍ଷ ଲକ୍ଷ ପାଇକ ଯେଉଁ ଜାଗରଣ ଯାତ୍ରା ସବୁ କରାଯାଇଥିଲା, ସମସ୍ତଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାରଣ ଆମେ ବହୁବାର ବିପ୍ଳବ କରିଛୁ ଓଡ଼ିଶାର ଗାରିମା ବଢ଼ାଇବା ପାଇଁ। ବହୁବାର ଆମେ ସଂଗ୍ରାମ କରି ଖୋର୍ଦ୍ଧାଞ୍ଚଳକୁ ବହୁବାର ଯାତ୍ରା କରିଛୁ ଏବଂ ଯାତ୍ରା କରିଛୁ ଭୁବନେଶ୍ୱର ରାଜଧାନୀ ରାଜରାସ୍ତାରେ। ଗୋଟିଏ କଥା, ପାଇକକୁ ପ୍ରଥମ ସ୍ୱାଧୀନତା ପରିଚୟ ଦିଆଯାଉ। ପାଇକ ହେଉଛି ଗୋଟେ ବୀର ଜାତି। ଯେତେବେଳେ ଆମ ଦେଶ ପରାଧୀନ ଥିଲା, ସେତେବେଳେ ଆମର ପାଇକ ଭାଇ ଭଉଣୀମାନେ ସାରା ଓଡ଼ିଶାରୁ ଆସି ଖୋର୍ଦ୍ଧା ଗଡ଼ରେ ବିପ୍ଳବ କରିଥିଲେ। ତାର ସମ୍ମାନ ପାଇଁ, ତାର ସମ୍ମାନ ଉଜ୍ଜୀବିତ କରିବା ପାଇଁ ଆମେ ବହୁବାର ପ୍ରଥମ ସ୍ୱାଧୀନ ବିପ୍ଳବର ପରିଚୟ ଦିଆଯାଉ, ଆମେ ବହୁବାର ଡିମାଣ୍ଡ କରିଛୁ। ଆଜି ଯେଉଁ ପାଇକ ଏକାଡେମୀ କରିବା ପାଇଁ ପାଣ୍ଡିଆନ ବାବୁଙ୍କ ନେତୃତ୍ୱରେ ଆଜି ଯେଉଁ ଘୋଷଣା କରାଯାଇଛି, ଶୀଘ୍ର କରାଯାଉ। ଆମେ ପାଇକ ଲକ୍ଷ ଲକ୍ଷ ଓଡ଼ିଶା ସାରା ସମସ୍ତେ ଆଜି ଆନନ୍ଦ ଉଲ୍ଲାସ ମନୋଭାବରେ ସମସ୍ତେ ଆଜି ଖୁସିର ଲହରୀ। ଗୋଟିଏ କଥା, ପାଇକ କିପରି ଆମ ରାଜ୍ୟର ସମ୍ମାନ ଏବଂ ଭାରତ ବର୍ଷର ଗାରିମା ରଖିବ, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ମୋର ଘର ଖୋର୍ଦ୍ଧାଗଡ଼ ନିକଟସ୍ଥ। ଆମେ 150 ପରିବାର, ଜଏଣ୍ଟ ଫ୍ୟାମିଲି, ବଡ଼ ଫ୍ୟାମିଲି, ଶ୍ରୀଚନ୍ଦନ ଫ୍ୟାମିଲି। ଆଜି ସବୁବେଳେ ଡାକରା ଆମେ ଦେଉଛୁ, ପାଇକ ଏକ ବୀର ସମ୍ମାନ, ବୀରତ୍ୱର ପରିଚୟ। ସାରା ଓଡ଼ିଶା ଜାଗରଣ ସୃଷ୍ଟି ହେଉ ଏବଂ ସାରା ଭାରତ ବର୍ଷ ଜାଣୁ। ଏବଂ ପୃଥିବୀରେ ଯେତେବେଳେ ଦେଶ ପରାଧୀନ ଥିଲା, ସେତେବେଳେ ବହୁ ରାଷ୍ଟ୍ରଙ୍କୁ ଦଖଲ କରିଥିଲେ ବ୍ରିଟିଶମାନେ। ତାକୁ ପ୍ରଥମ ସଂଗ୍ରାମ ଯୁଦ୍ଧ ଏଇ ଖୋର୍ଦ୍ଧାଗଡ଼ର ବରୁଣେଇ ପାହାଡ଼ ତଳେ ହେଇଥିଲା। ସେ ଇତିହାସକୁ ଆଜି ଉଜ୍ଜୀବିତ କରିଛନ୍ତି ପାଣ୍ଡିଆନ ବାବୁ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଓଡ଼ିଶାର ଗାରିମା ରକ୍ଷା କରନ୍ତୁ, ସୁନ୍ଦର ଓଡ଼ିଶା ହଉ, ଏଇ ହେଉଛି ଆମର ଉଦ୍ଦେଶ୍ୟ। ଧନ୍ୟବାଦ। ବର୍ତ୍ତମାନ ଭୁବନେଶ୍ୱରରେ ଯୋଉଠି ଶିକ୍ଷା ପାଇଁ ନ ମିଳିଯାଉଛି, ପିଲାମାନଙ୍କୁ ଶିକ୍ଷା ଦିଆଯିବ, ଯାହାଫଳରେ ଇତିହାସ ଆମେ ପଢ଼ୁଥିଲି, କିନ୍ତୁ ପରବର୍ତ୍ତୀ ସମୟରେ ପିଲାମାନେ ଆଖଡ଼ା ପ୍ରତି ଟିକେ ଆକୃଷ୍ଟ ହେବେ। ସୁନ୍ଦର କଥା ଆପଣ କହିଛନ୍ତି। ପାଇକ ଏକାଡେମୀ ବହୁ ପ୍ରକାର ଅସ୍ତ୍ରଶସ୍ତ୍ର ଏକ୍ସରସାଇଜ, ଯେଉଁ ସମର କଳା ଏକ୍ସରସାଇଜ କରାଯିବ ସେ ଜାଗାରେ, ସେତେବେଳେ ଆମରି ପିଲାମାନେ ଯେଉଁମାନେ ଏଠାରୁ ସାର୍ଟିଫିକେଟ୍ ନେଇ ପାସ୍ କରି ଯାଇଥିବେ, ଏୟାରଫୋର୍ସ ହଉ, ପଦାତିକ ବାହିନୀ ହଉ, ମିଲିଟାରୀଠୁ ଆରମ୍ଭ କରି ଏବଂ ଆକାଶ ବାହିନୀ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ମୁତୟନ ହେବେ। ଗାରିମା ରହିବ। ଓଡ଼ିଶା ଏକ ବୀର ରାଜ୍ୟ ଏବଂ ଆମେ ବି ବହୁବାର ଜାଗରଣ ସୃଷ୍ଟି କଲା ପରେ ଓଡ଼ିଶା ସରକାର 10 ଏକର ଜମି ପ୍ରଦାନ କରିଛନ୍ତି ଏଠି ପାଇକ ସ୍ମାରକ କରିବା ପାଇଁ। କେନ୍ଦ୍ର ସରକାର ଅଏଲ୍ ଇଣ୍ଡିଆ ତରଫରୁ 90 କୋଟି ଟଙ୍କା ଦେଇଛନ୍ତି। କାମ ଚାଲିଛି। ସୁନ୍ଦର ଓଡ଼ିଶା ଗଠନ କରିବା ପାଇଁ ସମସ୍ତେ ଆମେ ଗୋଟିଏ କଥା, ପାଇକ ଆମର ବିପ୍ଳବ କରିଥିବାରୁ ଇତିହାସକୁ ରଖିବା ପାଇଁ, ଫାଷ୍ଟ ସ୍ୱାଧୀନତା ପରିଚୟ ଆଣିବା ପାଇଁ ଆମର ପରିଚୟ ଓଡ଼ିଶାର ଗାରିମା ରହୁ।